आम्ही बर्तमान अयोध्यार दशरथ महल अचु हौक्रसाद राजा दशरथं राजप्रसाद कुहाय विभन्न समेर इच्छा पूर्ण तार जिहन उद्धार करिय की मुख साक्षी रही श्रीरम जो तिन भाई रिंग भरत शत्रुघ्न लक्ष्मण अनेक कथा अनेक जो बाल्य जीवन रो चपळ सबुकी स्मृती ए राजप्रसाद भीत रि

টু স্ট্রং এবং শক্তিশালী রাজা দশরথ উবা হাইtile সৌরজবঞ্চি কোন কইবে এই কো নেকি ক্ষিয়তে পাপম যত্র তত্র ক্ষেত্র মুচ্যতে জৌ মাটি রে পাদ দেই দিলে পাপো খেই যায় তা নাম হউচি ক্ষেত্র ଯେଭଳି ଭାବରେ ଓଡ଼ିଶାର ଶ୍ରୀକ୍ଷେତ୍ର ପୁରୀ ଓଡ଼ିଶାର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଓଡ଼ିଶାର ଚକ୍ରକ୍ଷେତ୍ର ଭୁବନେଶ୍ୱର ଭାରତର ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଭକ୍ତି କ୍ଷେତ୍ର ହେଉଛି ବୃନ୍ଦାବନ ସେହି ନ୍ୟାୟରେ ଏ କ୍ଷେତ୍ରଟିର ନାମ ହେଉଛି ମୁଖ୍ୟକ୍ଷେତ୍ର ଅଯୋଧ୍ୟାର ଅନ୍ୟ ନାମ ହେଉଛି ମୁଖ୍ୟ କ୍ଷେତ୍ର ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରାବତୀ ଶୈବ ସତେ ମୁଖ୍ୟ ଦାୟିକା ଇଏ ହେଉଛି ମୁଖ୍ୟ କ୍ଷେତ୍ର ଶ୍ରଦ୍ଧାଳୁମାନେ ମାଟିରେ ପାଦ ଦେଇଦେଲେ ମୁଖ୍ୟ ହେଇଯାଏ ବୋଲି ଏ ଆମ ହିନ୍ଦୁମାନଙ୍କର ଚରମ ଆଉ ପରମ ବିଶ୍ୱାସ ଆମେ ପହଞ୍ଚି ଯାଇଛେ ଏଇ ହେଉଛି ସେଇ ମହଲ ଯେଉଁ ମହଲ ହଉଛି ଦଶରଥ ମହଲ ଦଶରଥ ପୁତ୍ର ଜନ୍ମ ସୁନିକା ମାନହ ବ୍ରହ୍ମା ନନ୍ଦ ସମାନ ଏଇ ହେଉଛନ୍ତି ସେଇ ଦଶରଥ ଯିଏକି ହେଉଛନ୍ତି ସତ୍ୟ ଯୁଗର ମନୁ ଆଉ ତାଙ୍କ ସ୍ତ୍ରୀ ହେଉଛନ୍ତି ସଥ ରୂପା ପ୍ରଭୁଙ୍କୁ ପୁଅ ରୂପରେ ପାଇବା ପାଇଁ ତେଇଶ ହଜାର ବର୍ଷ ଏଇ ନୈମିଷାରଣ୍ୟରେ ତପସ୍ୟା କରିଥିଲେ ଏବଂ ତାପରେ ରାମଙ୍କୁ ପୁତ୍ର ରୂପରେ ପ୍ରାପ୍ତି ହୋଇଥିଲେ ରାଜା ଦଶରଥ ଏବଂ ଯିଏ ଯାହାର ରଥ ଦଶ ଯୁଗକୁ ଯାଇପାରେ ସେ ହେଉଛନ୍ତି ଦଶରଥ ଦଶକୁ ନେଇକି ଯୋଡ଼ିଏ ଚରିତ୍ର ଆମେ ରାମାୟଣରେ ପାଉ ଗୋଟିଏ ହେଉଛି ଦଶରଥ ଗୋଟିଏ ହେଉଛନ୍ତି ଦଶମାଥ ଦଶମାଥ ମାନେ ରାବଣ ଏବଂ ଏଇ ଯେଉଁ ଦଶରଥ ଇଏ ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ ଏଇ ମହଲ ଭିତରେ ରାମଙ୍କର ଅନେକ ସ୍ମୃତି ଆଜି ଉଜ୍ଜୀବିତ ହେଇକି ରହିଛି ଏଇ ହେଉଛି ସେଇ ମହଲ ଯେଉଁ ମହଲରେ ରାଜାଙ୍କର କ୍ୟାବିନେଟ୍ ବସେ ରାଜା ଦଶରଥଙ୍କର ଯେଉଁ କ୍ୟାବିନେଟ୍ ବସିଥିଲା ଯେଉଁଥିରେ ଛଅ ଜଣ କ୍ୟାବିନେଟ ମନ୍ତ୍ରୀ ସେତେବେଳେ ଥିଲେ ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପରିଷ୍କାର ଭାବରେ ଲେଖିଛନ୍ତି ବସି ବଶିଷ୍ଟ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନିଜେ ବୋଲେ ଦଶରଥ ମୋର ମନରଥ ମଣ୍ଡାଇବି ରାଜ ଧାନୀ ଯେ ବନବାସର ଅବ୍ୟବହିତ ପୂର୍ବରୁ ଏଇ ହେଉଛି ସେଇ ମହଲ ଯେଉଁ ମହଲରେ କ୍ୟାବିନେଟ୍ ବସି ସେଦିନ ଦଶରଥଙ୍କ ପ୍ରପୋଜାଲକୁ ଅନୁମୋଦିତ କରିଥିଲେ ରାତି ପାଇଲେ ରାମ ରାଜା ହେବେ ଏବଂ ଅଯୋଧ୍ୟାରେ ପ୍ରତିଟି ଦ୍ୱାର ଦ୍ଵାରେ ସୁବର୍ଣ୍ଣ କଳସ ରମ୍ଭାବୃକ୍ଷ ଆମ୍ର ତୋରଣ ଲାଗି ଗହଳ ଚହଳ ହୋଇଥିଲା ଏତଦ୍ ବ୍ୟତୀତ ରାମଙ୍କର ଯୋଉ ବାଲ୍ୟ ଲୀଳା ଯୋଉ ବାଲ୍ୟ ଲୀଳା ଯାହାକୁ ତୁଳସୀ ବର୍ଣ୍ଣନା କରିଛନ୍ତି ଭୋଜନ କର ତ ବୋଲେ ଆଉ ଅତ୍ୟାଜି ବାଲ ସମାଜ ରାମ ନ ଖାଇଲେ ଦଶରଥ ଖାଆନ୍ତି ନାହିଁ ରାମ ନ ଶୋଇଲେ ଦଶରଥ ଶୁଅନ୍ତି ନାହିଁ ଏଇ ହଉଛି ସେଇ ମହଲ ଏଇ ହଉଛି ସେଇ ପବିତ୍ର ପାବନ ପରିସର ଯୋଉ ପରିସରରେ ରାମଙ୍କର ବାଲ୍ୟ ଜୀବନ ପିତା ପୁତ୍ରର ଯୋଉ ଅମୃତମୟ ସମ୍ପର୍କ

অর্কস টি ভি মাধ্যমে অযোধ্যার প্রত্যক্ষ প্রত্যক্ষ দৃশ্যকরে ঘরে রই আমা শ্রদ্ধা মানে দেখি নিশ্চিতভাবে আনন্দ অনুভব করবে

कहला दुर्मूल्य जिन माने मयूर सिंहासन कले ना आप कोहिनोर ही हीरा कला ना ताले से दुईटी जिन कौन लड क्लाइव से दिन ब्रिटिश पार्लियामेंट रे कहिथिले से जोड़ी को भारत दुईटी जिन समग्र विश्वरे बिरल विचित्र व्यतिक्रम एक है राम कहानी दुई हूँ हो गंगा पानी ଗଙ୍ଗା ପାଣି ଭଳିଆ ପାଣି ବିଶ୍ୱରେ ନାହିଁ କି ରାମ କଥା ଭଳିଆ କଥା ସମଗ୍ର ବିଶ୍ୱରେ ନାହିଁ ଯେ ସମଗ୍ର ବିଶ୍ୱର ମାନବ ଜାତିକୁ ଥାଇଲାଣ୍ଡ ହଉ ଫ୍ରାନ୍ସ ହଉ ଆମେରିକା ହଉ କେଉଁ ଦେଶରେ ବାପ ପୁଅର ସମ୍ପର୍କ ନାହିଁ କେଉଁ ଦେଶରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ କେଉଁ ଦେଶରେ ଭାଇ ଭାଇର ସମ୍ପର୍କ ନାହିଁ ତେଣୁ ରାମାୟଣଠୁ ଭଳି କି ଆଦର୍ଶ ଗ୍ରନ୍ଥ ଏ ମହାକାବ୍ୟ ସମଗ୍ର ବିଶ୍ୱର ଏକ ବିରଳ ଗ୍ରନ୍ଥ जुगे जुगे ए माटी को माटीको काहीँक श्रद्धालु राम ताम हौ आदर्श सि हौ आदर्श पुत्र आदर्श स्वामी आदर्श शत्रुमा आदर्श म शत्रुटा के शत्रु को व्यवहार गरहाँ राम्रो शिखाको पर्व तेणु सहीपे जुगे ए अनिर्बाण दीपशिखा भारतीय संस्कृति रो र दीपशिखा रामायण ये युगे जुगे जे ए केवल ए श्रद्धालु रिर आसु नुह सहीपिन बाल्मिकीक पचारिसले समस्त साधु रामायण कथा के चल्यो भाव भावना जबत स्थास्यन्ती गिर यरित महिते तामायण कथा लोके सुप्रचरिसी दिन पर्यन्त पर ग्रह नक्षत्र ଯେତେଦିନ ପର୍ଯ୍ୟନ୍ତ ପାହାଡ଼ ପର୍ବତ ଅଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଏ କଥା ରୀତି ନାହିଁ ଶେଷ ନାହିଁ ତେଣୁ ଏଇ ମହଲ ଯେତେ ଦିନ ପର୍ଯ୍ୟନ୍ତ ଭଗ୍ନ ସ୍ତୂପ ହେଇପାରେ ଇଏ ଭଗ୍ନ ସ୍ତୂପକୁ ଦେଖିଲେ ମନ ଭିତରେ ଯୋଉ ଭାବ ଆନ୍ଦୋଳିତ କରୁଛି ମନ ଭିତରେ ନେଉ ଯୋଉ ଚିନ୍ତା ଓ ଚେତନା କେଢେବଡ଼ ରାମ ହେଉଛନ୍ତି ପିତୃଭକ୍ତ ସେଇ ପିତୃଭକ୍ତର ସ୍ମୃତି ସ୍ମାରକୀ ହେଉଛନ୍ତି ଏଇ ଦଶରଥ ମହଲ ସ୍ମୃତି

जदि आप भल लगा तेब आम चेल्क लाइक, सेयार और सब्सक्राइब करने को जमा भी नहीं